ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବନେଇବା ଦେଶୀ ଚିକେନ୍। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି କିଛି ମୁଁ ପିଆଜ, ଟମାଟୋ, ହାଫ୍ କେଜି ଆଳୁ, ଚିକେନ୍ ନେଇଛି। ଏବେ ଆମେ ମସଲା ପ୍ରସ୍ତୁତି କରିବା। ସବୁ କିଛି ମସଲାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଅଧିକ ତେଲ ଦେବା। ତେଲ ଗରମ ହେଲେ ଦୁଇଟା ତେଜପତ୍ରକୁ ଦେଇ ପିଆଜକୁ ଆଡ଼୍ କରିବା। ଦୁଇଟା କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ ଫ୍ରାଏ କରିବା। ଏମିତି ହିଁ 2ରୁ 3 ମିନିଟ୍ ଯାଇ ପିଆଜକୁ ଭଲରେ ଫ୍ରାଏ କରିବା। ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା ଆଉ ଅଦା ରସୁଣ ପେଷ୍ଟ ଟିକେ ତାର କଞ୍ଚା ବାସ୍ନା ଗଲା ଯାଏଁ ଫ୍ରାଏ କରିବା। ଏବେ ଟମାଟୋକୁ ଆଡ଼୍ କରିବା। ଟମାଟୋ ପିଆଜକୁ ଭଲ ଭାବରେ ଫ୍ରାଏ କରିବା। ଟମାଟୋ ଅଳ୍ପ ସିଝିଲା ଯାଏଁ ତାକୁ ଏମିତି ହିଁ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏବେ ଆଡ଼୍ କରିବା ଆଉ ଭଲରେ ତାକୁ ଆମେ କଷି ମସଲାକୁ ଏମିତି ହିଁ କଷିବା ଆଉ ଅଳ୍ପ ହଳଦୀ ଗୁଣ୍ଡ, କିଛି ସବୁ ପ୍ରକାର ମସଲାକୁ ଆଡ଼୍ କରିକି 5ରୁ 10 ମିନିଟ୍ ଯାଏଁ ମସଲାକୁ କଷିବା। ଦେଖିପାରୁଥିବେ, ଆମର ଏବେ ମସଲା ଏବେ ଆମେ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଚିକେନକୁ ଆଡ଼୍ କରିବା। ଚିକେନକୁ ଆଡ଼୍ କରିକି ତାକୁ ଆମେ ଭଲ ଭାବରେ କଷିବା। ଦେଖିପାରୁଥିବେ, ଦେଶୀ ଚିକେନର କଲର୍ ରେଡ଼୍। ଆପଣ କେବେ ଦେଶୀ ଚିକେନ ଘରେ କରିକି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଘରେ ବନେଇକି ଖାଆନ୍ତୁ। ଦେଶୀ ଚିକେନ ଖାଇବାର ମଜା ହିଁ ଅଲଗା। ଏବେ ଆମେ ଯେଉଁ କାଟିକି ରଖିଥିବା ଆଳୁକୁ ନେବା। ଆଳୁକୁ ଆଡ଼୍ କରିକି ଚିକେନ ଓ ଆଳୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ଭଲ ଭାବରେ କଷିବା। 5ରୁ 10 ମିନିଟ୍ ଏମିତି ଭଲ ଭାବରେ କଷିଲା ପରେ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଳୁ ଚିକେନ କଷି ସାରିଲା ପରେ ଦେଖିପାରୁଥିବେ, ଏବେ କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଆଳୁ ଓ ଚିକେନକୁ ସିଝିବା ପାଇଁ ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ ଆମେ ଭଲରେ ଟିକେ ଘାଣ୍ଟିକି ଘୋଡ଼େଇ ଦେବା। ଏବେ ଆମେ ଲୁଣକୁ ଆଡ଼୍ କରିବା। ଲୁଣକୁ ଆଡ଼୍ କରିକି ଭଲରେ ମିକ୍ସ କରିକିରି ଘାଣ୍ଟି ଦେବା ଟିକେ। ଆମର ଦେଖିପାରୁଥିବେ, ଆମ ଚିକେନ ତରକାରୀ କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି ନା, ଖାଇବା ପାଇଁ ବି ଠିକ୍ ସେମିତି ହିଁ ହେଇଥିବେ। ଯଦି ଆପଣଙ୍କୁ ଯଦି ଖାଇବା ପାଇଁ ଇଚ୍ଛା ହେଉଛି ନା, ତାହେଲେ ଘରେ ବନେଇକି ଖାଆନ୍ତୁ। ଆପଣମାନେ ଘରେ ଏମିତି ଦେଶୀ ଚିକେନ ତରକାରୀ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।